ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଚିକେନ୍ ମସଲା କରିବାକୁ। ଯଦି ଚିକେନ୍ ମସଲା ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆ ଦେହରେ ଗୋଟେ ଟାର୍ଗେଟ୍ ଦେଉଛି, 100 ଭ୍ୟୁ ଆ ଦେହରେ ଥିବା ଦରକାର। 100 ଭ୍ୟୁ କମ୍ପ୍ଲିଟ୍ ହେଲା ଆଉ ଗୋଟେ ଭିଡ଼ିଓ ଆଣିବି, ନେକ୍ସଟ ଭିଡ଼ିଓ। ଆଉ ଇଏ ଦେଖ, ଇଏ ଚିକେନ୍ ଆଉ ଇଏ ଦେଖ ପିଆଜ। ବିନା ମସଲାରେ ହେବ, ସେଇଗୁଡ଼ା କିଣିକି ଆଣିଛୁ ନନଭେଜ୍ ମସଲା ବାସ୍। ଆଉ ଇଏ ଆଳୁ ବାସ୍ ମୁଁ କାଟିଛି, ଦେଖିପାରୁଥିବ। ଆଉ ତେଲ ପଇଲା। ଇଏ ମୋତେ ଶିଖଉଛି ଆସିକି ଟିକେ ଟିକେ। କ'ଣ କୁହାଯାଏ ମୁଁ ଜାଣିନି, କମେଣ୍ଟ କରିବ। ୟାକୁ ପକେଇଲି, ତାପରେ ପତ୍ର ଭଳିଆ କ'ଣ ଜିନିଷ ଅଛି, ଆକୁ ପକଉଛି। ତେଲ ପୁରା ଗରମ ଅଛି, ହେଇଗଲାଣି। କମେଣ୍ଟ କରିବ ଏଇ ଜିନିଷଟା କ'ଣ, ମୁଁ ଜାଣିନି ଟୋଟାଲି। ପିଆକୁ ଯାଉଛି। ତେଲ ତ ଗରମ ଅଛି, ପିଆଜ ପକେଇଦେବା। ଆ, ତେଲ ପଡ଼ିଗଲା, ପିଆଜ ପଡ଼ିଗଲା। ଟିକେ ଘାଣ୍ଟି ଦେବା। ଦେଖ, ଆଉ ମୁଁ ଚିକେନ ତରକାରୀ କରୁଛି, କେମିତି ଲାଗୁଛି କମେଣ୍ଟ କରିବ ସବୁ। ଦେଖନ୍ତୁ, ପିଆଜଟା ତ ସେତେବେଳୁ ଘାଣ୍ଟୁଛି, ହଉନି। ଆଉ ଜଲ୍ଦି ବି ହଉନି, ଗ୍ୟାସ୍ ବି ଦେଇଛି ଅଧିକ ଜୋରେ। ସେତେବେଳୁ ମୁଁ ପିଆଜ ଘାଣ୍ଟୁଛି ଖାଲି, ହଉନି ତ ଆଉ। ଦେଖନ୍ତୁ, ଆମର ପିଆଜ ହେଇଗଲା। ଏବେ ଲଙ୍କା ଗୁଣ୍ଡ ପକେଇବାକୁ ଯାଉଛୁ। ଲଙ୍କା ଗୁଣ୍ଡ ପକେଇକି ଘାଣ୍ଟିବୁ। ଦେଖ, ମସଲା ଟିକେ ଇଏ ହେଇଗଲା, ପାଣି ଟିକେ ଦେଇକି ଘାଣ୍ଟୁଛି। କଷିଲା ଟାଇପ୍ର ଟିକେ କରିବା। ତାପରେ ମୁଁ ପକେଇବି ଇଏ। ଦେଖ, ପକଉଛି ଧନିଆ ପାଉଡ଼ର, ପକେଇକି ଘାଣ୍ଟିବି। ଧନିଆ ପାଉଡ଼ର ପଡ଼ିଗଲା, ଏବେ ଘାଣ୍ଟି ଆମ। ଦେଖ, ଜିରା ପାଉଡ଼ର ପକେଇବାକୁ ଯାଉଛି। ଦେଖ, ଜିରା ପାଉଡ଼ର ପଡ଼ିଲା। ଜିରା ପାଉଡ଼ର ପଡ଼ିଲା। ଜିରା ପାଉଡ଼ର ପକେଇଲା ପରେ ଘାଣ୍ଟିବ ଟିକେ। ତାପରେ ହଳଦୀ ବି ଟିକେ ପକେଇବା। ହଳଦୀ ଦବାର ହଳଦୀ ନାହିଁ, ହଉ ଟିକେ ପକେଇଦେବା। ପଡ଼ିଗଲା ହଳଦୀ ପରେ ତମେ ଘାଣ୍ଟିବ ଟିକେ ତରକାରୀକୁ। ତରକାରୀଟା ଟିକେ ହଳଦିଆ ହଳଦିଆ ଯେମିତି ଦେଖାଯିବ, ଯେମିତି ନାଲି ନ ଦେଖାଯିବ ହେଲା। ଆଉ କମେଣ୍ଟ କରିବ ତରକାରୀର କେମିତିଆ କଲର୍ ଆସେ। ଦେଖ, ତରକାରୀ ହେଲା ବେଳେ ଏଇ ମସଲାଟା ଆଣିକି ପକେଇବ। ଏଇ ମସଲାଟା ଆଣିକି ପକେଇଲେ ଭଲ ଲାଗିବ। ନନଭେଜ୍, ନନଭେଜ୍ ମସଲା। ଇଏ କଳା କଳା ସିନା କେହି ଘୃଣା କରିବନି, ମସଲା ରହି ରହିକା ଏମିତି ହେଇଯାଇଛି। ଏଇଠି ଦେଖ, ପାଣି ଦେବ। ପାଣି ଦେଇକି ପୋଛି ଦେଇକି ଏ ମସଲାଟାକୁ କ'ଣ କରିବ, ଆଗରେ ଏମିତି ପକେଇଦେବ। ଦେଖିଲ, ଯେତିକି ମାନେ ହାତର ଯେତିକି ମଳି ଅଂଶ ଥିବ, ସବୁଯାକ ତରକାରୀକି ଯିବ। ତରକାରୀ ଗଲା ପରେ ଭଲ ଲାଗିବ, ଟେଷ୍ଟ ଲାଗିବ ହେଲା। ହାତ ଯଦି ନ ଧୋଇଥିବ, ବଢ଼ିଆ ଲାଗିବ ତରକାରୀ। ତାପରେ ଏବେ ଘାଣ୍ଟିବା ମସଲା। ଦେଖିଲ, ତରକାରୀ କ'ଣ ହଳଦିଆ ହେଲା, ମାନେ ହଳଦିଆ ହେବା ବଦଳରେ ଇଏ କ'ଣ ନାଲି ହେଇଗଲା। ଏ ହଳଦିଆ ହେଲାନି, କମେଣ୍ଟ କରିବ କ'ଣ ପାଇଁ ହଳଦିଆ ହେଲାନି। ବୁଝିଲି, କିଛି ସମୟ ବସିବ, ତାପରେ ଯାଇକି ଆଉ କ'ଣ ପକେଇବା ଦେଖିବା। ଦେଖ, ମସଲାଟା ତ ମୁଁ କହିଥିଲି କିଛି ସମୟ ବସୁ। ଦେଖ, ମସଲାଟାକୁ ମାନେ କିଛି ସମୟ ପରେ ଆଉ ଟିକେ ଘାଣ୍ଟି ଦେବ। ଦେଖ, ମସଲା କେମିତି ହେଇଗଲାଣି ଆମର ମସଲା। କମେଣ୍ଟ। ମସଲାରୁ ବହୁତ ବଢ଼ିଆ ବାସ୍ନା ବାହାରୁଛି। ଆଉ ତରକାରୀଟା ମୋତେ ଲାଗୁଛି ଆଜି ଭଲ ହେବ। ଫାର୍ଷ୍ଟ ଟାଇମ୍ କରୁଛି ସିନା, ଭଲ ହେବ ଲାଗୁଛି। ଖାଇଲା ପରେ ତ ଜଣା ପଡ଼ିବ କେମିତି ଲାଗୁଛି। ଏବେ ଆଉ ଚିକେନ୍ ପକେଇବା। ଆଉ ଟିକେ ମସଲା ହେଇଯାଉ। ମସଲା ହେଲା ପରେ ଚିକେନ୍ ପକେଇବା। କେମିତିଆ କେମିତିଆ ଫିସ୍ ଆଣିଛି ଚିକେନ୍, ଟିକେ ଦେଖିବା ଆଉ ଟିକେ ପରେ। ଦେଖିବ, ଜଲ୍ଦି ଆସ। ୟା ଆଗରେ ପିଆଜ ଥିଲା, ପିଆଜ କୁଆଡ଼େ ଗଲା ବି ମୁଁ ଭାବୁଛି। ପିଆଜଟା ଆମର ଗଲା କୁଆଡ଼େ, କମେଣ୍ଟ କରିବ। ଆମର ଆ ମସଲାରୁ ପିଆଜ ଗଲା କୁଆଡ଼େ? ପିଆଜ ଖୋଜୁଛି କିନ୍ତୁ ପିଆଜ ପାଉନି ଟୋଟାଲି। ଆମର ପିଆଜ ଗଲା କୁଆଡ଼େ? ଏବେ ଚିକେନ୍ ପକେଇବା ହେଲା। ଦେଖ, ମସଲା ହେଇଗଲା। ଦେଖୁଥାଅ, ଆ ଦେହରେ ଯାହା ପାଣି ଅଛି, ଆକୁ ଏମିତି ନିଗାଡ଼ିକି କରିବ, ନହେଲେ ଇଆଡ଼େ ଦେଖ। ଆକୁ ନିଗାଡ଼ିକି କରିବ, ନହେଲେ ଆଇଁଷିଣିଆ ଲାଗିବ ହେଲା। ଏ ପାଣି କେମିତି ନିଗାଡ଼ିବ, ଯାହା ବି ଥିବ ଆଇଁଷିଣିଆ ପାଣି, ତାପରେ ପକେଇଦେବ ଚିକେନ୍। ଟିକେ ଦେଖିକି ପକେଇବ, ନହେଲେ ମସଲା ପଡ଼ିବ, ହାତ ହାତ ଫୁଟକା ହେଇଯିବ ହେଲା। ଏ ଯେଉଁ ଆଇଁଷିଣିଆ ପାଣି ଯେଉଁ ଟିକେ ଟିକେ ଅଛି, ତାକୁ ଚିପୁଡ଼ିକି ପକେଇବ। ଏମିତି ପକେଇଦେବ। ଦେଖ କେତେ ପାଣି ବାହାରିଲା, ଆଇଁଷିଣିଆ ପାଣି। ଏଇ ପାଣି ପକେଇଲେ ଆଇଁଷିଣିଆ ଲାଗିବ ହେଲା। ପକେଇଦେଲେ, ଚିକେନ୍ ପକେଇଲା ପରେ ଏବେ ହାତ ଧୋଇବା। ହାତ ନ ଧୋଇଲେ ସେଟା ଟିକେ ବାସ୍ନା ହେବ। ହାତ ଧୋଇଦେଲେ ତାପରେ ଚିକେନ୍ ଘାଣ୍ଟିଆ। ଚିକେନ୍ ଦେଖୁଥାଅ, ଦେଖୁଥାଅ ଚିକେନ୍ ମୁଁ କେମିତିଆ କେମିତିଆ ଫିସ୍ ଆଣିଛି ଦେଖୁଥାଅ। ଦୋକାନକୁ ଯାଇଛି, ଦେଖ କେମିତିଆ କେମିତିଆ ଫିସ୍ ଆଣିଛି ଚିକେନ୍। ଆମର କପଡ଼ାଟା କେଉଁଠି ରଖିଦେଇଛି ପାଉନି। ଦେଖ, ଏବେ ଲୁଣ ପକେଇବା। ଚିକେନ୍ ପକେଇକି କଷିଦେଲି। ଆଉ ଫାଷ୍ଟ ଟାଇମ୍ ପୁରା ଭିଡ଼ିଓ ଉପରେ। ଆଉ ମୁଁ ତ ଲୁଣ ଫାଷ୍ଟ ଟାଇମ୍ ପକଉଛି, ସେଥିପାଇଁ ହାତ ନାକରେ ହିଁ ପକେଇବି, କାହିଁକିନା ମୁଁ ଜାଣିପାରିବିନି ନା ଚାମଚରେ କେତିକି କ'ଣ। ଠିକ୍ ଅଛି, ଦେଖ, ଅପାକୁ ପଚାରିକି ଲୁଣ ପକଉଛି, କାହିଁକିନା ମୁଁ ଫାଷ୍ଟ ଟାଇମ୍ କରୁଛି। ପୁରା ଫେସ୍ରେ ଭିଡ଼ିଓ କରେ। ପୁରା ଲୁଣ ପକେଇଲା ପରେ ଆକୁ ଘାଣ୍ଟିବ। ନ ଘାଣ୍ଟିଲେ ଭଲ ଲାଗିବନି ତରକାରୀ। ଏମିତି ଘାଣ୍ଟିବ। କହୁନୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ପାଣି ଦେଇକି ଯାଇଥିଲି, ଘୋଡ଼େଇକି ଯାଇଥିଲି। ଆଉ କାଢ଼ିବି ଆଉ ଆଳୁ ପକେଇବି। ଏବେ ଆଳୁ ପକା ହବ। ଏବେ ଟିକେ ଘାଣ୍ଟି ଦେବା। ଏବେ ଆଳୁ ପକେଇବି ଆଧିରେ। ଇଏ ହଳଦିଆ କ'ଣ ପାଇଁ ହେଲାନି, ମୁଁ ଏଇଟା ଖାଲି ଭାବୁଛି। ତାପରେ ଆମ ପିଆଜ ଗଲା ବି କୁଆଡ଼େ, ମୁଁ ଭାବୁଛି। ଦେଖ, ଏବେ ଆଳୁ ପକେଇବି। କେତେ ପିସ୍ ଆଳୁ ଖାଲି ତମେ ଗଣିବ ହେଲା। ବୁଝାଅ, ଆଳୁ ଖାଲି ଗଣିକି କହିବ ମୋତେ କେତେ ପିସ୍, କମେଣ୍ଟ କରିବ। ଦେଖେଇ ଦେ ଟିକେ, ମାନେ ଆଳୁ ଖାଲି ଗଣିକି କହିବ ଇଏ କେତେ ପିସ୍ ଆଳୁ, ଦେଖିଦେ। ଦେଖ, ମୁଁ କେତେ ଦୁଃଖରେ ଭିଡ଼ିଓ କରୁଛି, ଏ ମାନେ ଚିକେନ୍ ତରକାରୀ କରୁଛି। ଆଉ ଭଲ ଲାଗିବ କି ତରକାରୀ ନ ଭଲ ଲାଗିବ ମୁଁ ଜାଣିନି। ଆଉ ଆଳୁ ଗଣିକି କହିବ କେତେଟା ଆଳୁ ପକେଇଛି, କମେଣ୍ଟ କରିବ। ଦେଖ, ଆଉ ଆକୁ ଘାଣ୍ଟି ଦେଉଛି। ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି କି ଲାଇକ୍ କରିବାକୁ ଭୁଲିବନି। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ କରିବାକୁ ଭୁଲିବନି। ଏମିତି ସବସ୍କ୍ରାଇବ୍ ଲାଇକ୍ କଲେ ଆଉ ମୁଁ ନୂଆ ନୂଆ ରେସିପି ଆଉ ଭିଡ଼ିଓ ନେଇକି ଆସିବି। ଏଇ ରୋଷେଇ ଉପରେ ମୁଁ ନିଜେ କେମିତି କରୁଛି, ତାପରେ ଭିଡ଼ିଓ ନେଇକି ଆସିବି। ଦେଖ, ତରକାରୀ ମୁଁ ଆଉ ଟିକେ ଘାଣ୍ଟି ଦେଉଛି, ଆଉ ଟିକେ ଭଲେଇକି କଷା ହେଇଯାଉ। କଷା ହେଲା ପରେ ପାଣି ଟିକେ ଦେବା। ପାଣି ଟିକେ ଦେଇକି ଘୋଡ଼େଇ ଦେବା, ତାପରେ କାଢ଼ିଦେବା, ତାପରେ ଖାଇଦେବା। ହେଇଲେ ଘୁଟି ତାପରେ ଫାଷ୍ଟ ଏବେ ଆଳୁ ଟିକେ ସିଝିବ, ଘୋଡ଼େଇବା। ପାଣି ଦେଇକି ଇଏ କଲେ ସେ ଚିକେନ୍ ଟିକେ ସିଝିବ ଆଉ ଟିକେ ଭଲରେ, ଆଉ ଆଳୁ ଟିକେ ସିଝିବ। ବାସ୍, ଘୋଡ଼େଇ ଦେଉଛି। ପାଣିଟା ପରେ ଦିଆହବ। ଦେଖ, ମୁଁ ଟିକେ ଘୋଡ଼େଇ ଦେଇଥିଲି। ପୋଡ଼ି ପୋଡ଼ି ଗଲା ଭଳିଆ ମୋତେ ଲାଗୁଛି, କାହିଁକିନା ଧୂଆଁ ବାହାରୁଛି। ତମର ହେଇଯିବଣି। ଆ ଦେହରେ ଏବେ ପାଣି ଦେବା। ଯେମିତି ପାରିବ ଖାଲି ଘାଣ୍ଟି ଦେଇଯିବ ବା। ନିଜେ ତ କରିବା କଥା ଆଉ ଇଏ କରୁଛି ଯେ। ଘାଣ୍ଟି ଦେଲେ ଏବେ ପାଣି ଦେବା। ପୁରା ଘାଣ୍ଟି ଦେବ। ଘରେ ଯଦି କେହି ଯଦି ନଥିବେ, ଫାଷ୍ଟ ଟାଇମ୍ ନିଜେ ଆଣିକି ଚିକେନ୍ ତରକାରୀ କରିବ, କେମିତି ଲାଗୁଛି ତାପରେ ମଜାଟା ଦେଖିବ। ଭିଡ଼ିଓ ମୋର କର। ଦେଖ, ଚିକେନଟାକୁ ଏମିତି ଉଠେଇବ ପକେଇବ, ଉଠେଇବ ପକେଇବ। ଦେଖ, ପାଖକୁ ଆସ, ପାଖକୁ ଆସ। ଦେଖ, ଚିକେନଟାକୁ ଖାଲି ଏମିତି ଉଠେଇବ ପକେଇବ, ଉଠେଇବ ପକେଇବ। ଯେମିତି ଚିକେନକୁ ନ କଷ୍ଟ ହବ, ସେଇଭଳିଆ ଉଠେଇବ ପକେଇବ ହେଲା। ନହେଲେ ଚିକେନଟାକୁ କଷ୍ଟ ହବ ନା ବେଶୀ ଜୋରେ ଘାଣ୍ଟିଲେ। ମୋ ଭଳିଆ ଖାଲି ଘାଣ୍ଟିବ ଏଇଭଳିଆ ହେଲା, ଖାଲି ଉଠେଇବ ପକେଇବ। ଦେଖ। ଦେଖ, ପାଣି ଦେଲି। ଆଉ ଯଦି ଦରକାର ହବ, ତାହେଲେ ଆଉ ଗୋଟେ ଗ୍ଲାସ୍ ଦେବେ, ନହେଲେ ତମ ତମ ହିସାବରେ ପାଣି ଦେ। ଅଧେ ଅଧେ। ପାଣି ଦେଇଦେଲେ ଆଉ ଟିକେ ଘାଣ୍ଟିକି ଆକୁ ଘୋଡ଼େଇ ଦେବା। ବାସ୍, ଇଏ ସିଝି ଆସିବ। ତରକାରୀ ଟିକେ ହେଲା ଉପରେ ଆସିଗଲାଣି, ହେଇଗଲାଣି 80%। ଆଉ 20% ହବ ଚିକେନ ତରକାରୀ। ଏବେ ଟିକେ ଚିକେନ ମାନେ ଘୋଡ଼େଇ ଦେବା। ଇଏଟାକୁ ଘୋଡ଼େଇ ଦେଲା ପରେ ଛାଡ଼ିଦେବା କିଛି ସମୟ, ହେଲା। ଏମିତି ଘୋଡ଼େଇ ଦେବ, ଟିକେ ମସ୍ତି ଏନ୍ଜୟ କରିଦେବା, ହେଲା। ଆଉ ଗୋଟେ ଜିନିଷ ଦେଖିବା ଆସ, ପୁରା ବଢ଼ିଆ ଜିନିଷଟା। ଦେଖନ୍ତୁ, ଇଏ କେମିତି ବସିଥିଲା ଏଠି। ମାନେ ହେଲା ପରେ ଇଏ ଫାଷ୍ଟ ଖାଇବ, ବସିକି ୱେଟ୍ କରିଛି ଲେଗ୍ ପିସ୍ ଖାଇବ ବୋଲିକା। କାହିଁକିନା ମୁଁ କରୁଛି ନା, ମୁଁ କରୁଛି, ସେ ଖାଇବ। ମାନେ କେମିତି ଲାଗୁଛି ମୋ ହାତ ରନ୍ଧା, ସିଏ ଫାଷ୍ଟ ଖାଇବ। ଦେଖ, ଚିକେନ ତରକାରୀରେ ମୁଁ ପାଣି ଦେଇଥିଲି, ପାଣି ଦେଇକି ଛାଡ଼ି ଦେଇଥିଲି। ଏବେ ତାର ଘୋଡ଼ଣୀଟା କାଢ଼ିବା, କେମିତି ହେଇଛି ଦେଖିବା, ହେଲା। ଦେଖ, ଘୋଡ଼ଣୀ କାଢ଼ି ଦେଉଛି, କେମିତି ହେଇଛି ଦେଖିବା। ଦେଖୁଥାଅ, ତରକାରୀର ଏମିତି ହେଇଛି। ଆଉ ଟିକେ ଘାଣ୍ଟି ଦେବା, ହେଲା। ବାସ୍, ଦେଖ, ତରକାରୀକି ଟିକେ ଘାଣ୍ଟି ଦେବି। ତରକାରୀ ଘାଣ୍ଟିବ ଟିକେ, ଆଉ ଘାଣ୍ଟି ଦେଇକି ଆଉ ଉପରେ ଘୋଡ଼େଇ ଦେବ, ହେଲା। ଦେଖ, ଆଉ ଟିକେ ତରକାରୀ ବି ବସିବ, ହେଲା। ହବ ଯଦି ଗ୍ୟାସ୍ କମେଇ ଦେବ ଟିକେ, ହେଲା। ଏବେ ଘାଣ୍ଟି ଦେଲେ ଆଉ ଆ ଉପରେ ଘୋଡ଼ଣୀ ଘୋଡ଼େଇ ଦେବା, ହେଲା। ଆଉ ଆ ଉପରେ ଘୋଡ଼ଣୀ ଘୋଡ଼େଇଲା ପରେ ତାପରେ ଦେଖିବା କ'ଣ ହେଉଛି। ବାସ୍, ଘୋଡ଼ଣୀ ଘୋଡ଼େଇ ଦେଲେ ଛାଡ଼ିଦେବା କିଛି ସମୟ, ହେଲା। କିଛି ସମୟ ପରେ କାଢ଼ିବା, କେମିତି ହେଇଛି ଦେଖିବା। ଓକେ, ଦେଖ, ତରକାରୀ ସେତେବେଳେ ଯାହା ଘାଣ୍ଟିଥିଲି, ଘୋଡ଼େଇଥିଲି ଘୋଡ଼ଣୀ, ଏବେ ମୁଁ ଆଗ କ୍ୟାମେରା କରିକି ଦେଖେଇବି କେମିତି ହେଇଛି ତରକାରୀ ଝୋଳ। ଓକେ, ଦେଖ, ଘୋଡ଼ଣୀ କାଢ଼ୁଛି ଏବେ। ଘୋଡ଼ଣୀଟା କାଢ଼ିଦେବ ଆଉ କାଢ଼ିକି ଏଇଠି ରଖିଦେବ, ହେଲା। ରଖିଦେବ। ଦେଖ, ତରକାରୀ ଝୋଳ କେମିତି ହେଇଛି। ତାପରେ ଏବେ ଘାଣ୍ଟିବ ଟିକେ, ଘାଣ୍ଟି ଦେବ। ହେଇଗଲାଣି, ମୋତେ ଲାଗୁଛି ତରକାରୀ ହେଇଗଲା। ବାସ୍, ଏମିତି ଘାଣ୍ଟିବ ଆଉ କମେଣ୍ଟ କରିବ ତରକାରୀ କେମିତି, ମାନେ ରେସିପିଟା କେମିତି ଲାଗିଲା। ଆଉ ଖାଇଲା ପରେ ଜଣା ପଡ଼ିବ ଆ ଟେଷ୍ଟଟା କେମିତି। ଆମର ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି ଆଉ ଉପରୁ ତରକାରୀ ଟିକେ ଟେଷ୍ଟ କରିବା। ଦେଖ, ତରକାରୀ ବି ହେଇଗଲାଣି, ହେଇଗଲାଣି। ଘୁରେଇ ଦିଅ। ତରକାରୀ ଟିକେ ଟେଷ୍ଟ କରିବା। ବାସ୍, ତାଟିଆକୁ ଟିକେ ଝୋଳ କାଢ଼ିଦେବ। ବାସ୍, ଏଠୁ ଗୋଟାଏ ଛୋଟ ପିସ୍ ଦେଖିକି କାଢ଼ିଦେବ, ଟେଷ୍ଟ କରିବ, ହେଲା, କେମିତି ଲାଗୁଛି। ବାସ୍, ଆମର ଘୋଡ଼େଇ ଦେବ ତରକାରୀ। ଆମର ଦେଖ, ତରକାରୀର ଝୋଳ କେମିତି ହେଇଛି ଦେଖିଦିଅନ୍ତୁ। ଟିକେ ଚାଖିବା, କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ। ବହୁତ ଗରମ ହେଇଛି। ବଢ଼ିଆ ଲାଗୁଛି ତରକାରୀ। ଥରେ ଟ୍ରାଏ କରନ୍ତୁ, ହେଲା। ଦେଖ, ଏମିତି ଏମିତି ତରକାରୀ କରିଛି ଯେ ମାନେ ମୁଁ ଆଉ ରହିପାରୁନି, ଝୋଳ ବି ପିଇବାକୁ ପଡ଼ୁଛି। ଆଉ ତାପରେ ଏଇଭଳିଆ ତରକାରୀ କରନ୍ତୁ ଆଉ ଭଲ, ମାନେ ବଢ଼ିଆ ଲାଗିବ। ଏମିତି କରିକି ସବୁବେଳେ ମାନେ ଏଇଭଳିଆ ତରକାରୀ କରନ୍ତୁ, ଖାଆନ୍ତୁ। ତାପରେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର କେମିତି ଲାଗୁଛି ଏ ତରକାରୀ। ଚିକେନ୍ ତରକାରୀ ସଇଲା। ଚିକେନ୍ ତରକାରୀ ବଢ଼ିଆ ଲାଗୁଛି। ତାପରେ ମୋତେ ଫୁଲ୍ ସପୋର୍ଟ କଲା ବାଲା ହେଉଛି ବଡ଼ ଆଣ୍ଟି। ଆଉ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗିଲା। ଏବେ ଭାତ ବଢ଼ା ହେଉଛି, ଆକୁ ନେଇକି ଖାଇବୁ। ତାପରେ କେମିତି ଲାଗିଲା ଟିକେ କହିଦେ। ତୁ ବି ଟିକେ ଚାଖିଦେଲୁ କଣ? ବହୁତ ଟେଷ୍ଟି, ୟମି ୟମି। ଆଉ ଟିକେ କହିଦେ, ଲାଇକ୍ ଛାଡ଼। ନାଇଁ, ମୋର ଇଏ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା। Bye friends.